ଚାଲନ୍ତୁ ସାଙ୍ଗମାନେ, ଆଜି ନନଭେଜ୍ ସେକ୍ସନରୁ ଷ୍ଟାର୍ଟ କରିବା। ବ୍ଲାକ୍ କଲର୍ର ଚିକେନ୍ ଦେଖନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣମାନେ ଯଦି ଏଇଟା ଖାଇଛନ୍ତି, ଏହାର ଟେଷ୍ଟ କ'ଣ କେମିତି ଟିକେ କହିବେ ତ। ଆଉ ଏ ବକ୍ସରେ ଦେଖନ୍ତୁ, ଜିଅନ୍ତା କ୍ରାବ୍ସ ଆଉ ଚିଙ୍ଗୁଡ଼ି ଗୁଡ଼ା ଅଛି। ଜିଅନ୍ତା ମାଛ ଦାମ ଅଧିକ ତ ଥାଏ। ଆଉ ଏଇଠୁ ଦେଖନ୍ତୁ, ମାଛ ସେକ୍ସନ୍ ଷ୍ଟାର୍ଟ ହେଇଗଲା। ଏଇଟା ହେଲା ସାମନ୍ ଫିସ୍ଟା। ଏଇଟା ମାଂସଳିଆ ଫିସ୍ଟା ଆଉ ଏପଟେ ଲୋକ ଏଇଟାକୁ ଗ୍ରିଲ୍ କରିକି ଖାଆନ୍ତି ଆଉ ଦାମ ବି ବହୁତ ଏହାର। ଆଉ ଏଇଟା ଆମର ପମ୍ପଲେଟ୍ ମାଛ ଆଉ ଏଇଟା ହେଲା ରେଡ଼୍ ସ୍ନାପରଟା। ଆଉ ଏମିତି ଗୋଟା ମାଛ ଆପଣ ନେବେ, ୱେଟ୍ କରିବେ, ଯେତିକି ଏଲ୍ ବି ହେବ ସେ ଅନୁସାରେ ପେମେଣ୍ଟ କରିବେ। ଆଉ ଏଲ୍ ବି ମାନେ 1 ଏଲ୍ ବି, ଯେଉଁ 1 ଏଲ୍ ବିଟା ଆମର 450 ଗ୍ରାମ, ମାନେ ଅଧ କେଜି ବି ନୁହେଁ। ସଫା କରିକି ଦିଅନ୍ତି, ସାଇଡ଼୍ ଭିତର ସବୁ ସଫା କରିଦେଇଥିବେ, କାତି ବି ଛଡ଼େଇ ଦେଇଥାନ୍ତି। କିନ୍ତୁ କାତି ଗୁଡ଼ା ଭଲସେ ଛଡ଼ା ହେଇନଥାଏ, ଘରେ ଆଣିକି ଆଉ ଟିକେ କ୍ଲିନ୍ କରିବା ପାଇଁ ପଡ଼େ। ଆଉ ଏତେ ସାରା ମାଛ ଅଛି, ମୁଁ କିଛି ମାଛର ନାଁ ଜାଣିନି। ଆପଣମାନେ ଯଦି ଦେଖିକି ଜାଣିପାରୁଛନ୍ତି ମାଛର ନାଁ କ'ଣ, ଆମ ଲୋକାଲରେ କ'ଣ କହନ୍ତି ମାଛ ଗୁଡ଼ାକୁ, କମେଣ୍ଟରେ ମୋତେ ଟିକେ କହିବେ ପ୍ଲିଜ୍। ଆଉ ଏପଟେ ଥାଲାପିଆ ମାଛ ବି ମିଳେ। ମୁଁ ତ ଆଗରୁ କେବେ ନାଁ ଶୁଣିନଥିଲି କି ଖାଇନଥିଲି। ଏପଟେ ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି, ଭଲ ଲାଗେ। ଆଉ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ନମସ୍କାର।